ଆପଣ ଦେଖିପାରୁଥିବେ ୟସ୍ର ପ୍ରଭାବ ଭଦ୍ରକ ଡିଷ୍ଟ୍ରିକ୍ଟ ଦେଖନ୍ତୁ ଏଠାରେ ଗୋଟେ ଗଛ ବି ଗୋଡ଼େଇ ପକେଇଛି ଘର ଉପରେ। ଦେଖିପାରୁଥିବେ ଗଛଟାକୁ ଯୁଆଡ଼େ ବି ଦେଖୁଥିବେ ଆପଣ ପାଣି ହିଁ ଦେଖାଯାଉଥିବ ଯେମିତିକି ସମୁଦ୍ର ଲହରୀ ଏଠାରେ ଯେଉଁ ହେଉଛି। ମୁଁ ଦେଖଉଛି ପୁରା ସେଠାରେ ଆପଣ ଦେଖିପାରୁଥିବେ ଗୋଟେ ଘର ଅଛି ଯାହାକି ଚାରିଆଡ଼େ ଯୁଆଡ଼େ ବି ଗଲେ ପାଣି ହିଁ ଦେଖାଯାଉଛି। ପବନ ଯାହାକି ମୁଁ ଛିଡ଼ା ବି ହୋଇପାରୁନି ଏଠାରେ ଯାହାକି 70-80 ଘଣ୍ଟାକୁ 70-80 କିଲୋମିଟର ପବନ ଗତି କରୁଅଛି। ୟସ୍ର ପ୍ରଭାବ ଦେଖନ୍ତୁ ଯାହାକି ଭଦ୍ରକ ଡିଷ୍ଟ୍ରିକ୍ଟରେ ବହୁତ ଜୋରରେ ଗତି କରୁଅଛି। ଗାଁ ପାଲଟିଲା ଏଠି ସମୁଦ୍ର ଦେଖନ୍ତୁ। ଗାଁ ଗହଳିରେ ବି ସମୁଦ୍ର ପରି ଯେମିତି ପାଣି ଥାଏ ସେମିତି ଏଠାରେ ଦେଖିବା ପାଇଁ ମିଳୁଛି ୟସ୍ର ପ୍ରଭାବ ଯାହାକି ଗାଁକୁ ମଧ୍ୟ ସମୁଦ୍ରରେ ପାଲଟି ଦେଇଛି।